ଜାଲ ତାକୁ ଜାଲ ଫାଲ ଆଣିକିରି ଧରିକି ନେଇଯା ଆର ଫାଁସ ଜାଲରେ ଯୋଉ ଆନା ନେଇଯା ତାକୁ ତନ୍ତ ଜାଲ ଚାଲୁନା ଆଣିଆ ଏଠୁ ଭାବୁଥିଲି କଣ କହିଲ ଅଖାରେ ପୁରୀ ହଁ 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 ଆଉ ବଢିଆ ଗୋସାଡି ଅପେକ୍ଷା ନାଇଁ ଅଖାରେ ବି ହବ ମୁହଁରେ ପୁରୀକି ନେଇଯାଉ ଆଡେ କେତେ କିଲୋ ହବ ଟ୍ରିଟମେଣ୍ଟ ହବ ତ ରେଞ୍ଜର ଅଫିସ ଡାକିଦବା ହଁ ପରା ତାକୁ ଇଏ କରିବା ବଞ୍ଚେଇବା ଉନ୍ନତି ହବ ସହର ସହର ପ୍ରଚାର କରିଦବା ଯେ ଆମ ଗାଁରେ ବାଘ ଅଛି ଭିଡିଓ କରାହଉଛି ସେଠି ବେଳୁ ମରିଯିବ ତାକୁ ନେଇଆସ ବିକ୍ରି ଚାଲନା ଚାଲନା ନାଇଁ ସେ ପୁରା ଇଏ ହଉଛି ଖାଲି ଆସିବ ପୁରା ଏଇ ହିଡ଼ ଆଡକୁ ଏଡ ବଡ ଜନ୍ତୁ ବଣ ହୁଆ କୋଉଠି ଦେଖିଛ ମୁଁ କହୁଛି ବାଘ ସିଏ ବତଉଛି ବଣ ହୁଆ ପିଲାଟା ବୋଧେ ଗୋଟେ ଗୋଟେ ବାଡି ହାଜରା କଲ୍ୟାଣ କୋଉଠି ଜାଣିଛନ୍ତି ରସିଆଣ ରସିଆଣ फोन कर दो ना लेके से चढ़ गए फोन कर दे उठा ये जे दिन आप छानु वो केकान से भारी गेंगार जी न धरबा नबा चलना धर आइले सिना अखा पके मारी नहीं जाबा खाओ दौड़ी धरा पूरा चल जीवा आगे से पड़िया बिल्कुल लहरी सेटे में जे कोन से मत नबा धर धर नबा नबा